ଏଭଳି ଯୋଜନା ଏଥିପାଇଁ କରାହେଇଛି ଯେଉଁ ପାରମ୍ପରିକ କୌଶଳ ଲୋପ ପାଇଯାଉଛି ଆମ ସମାଜରେ, ଯଥା କଣ୍ଢେଇ ତିଆରି କରିବା, ମୂର୍ତ୍ତିକାରିତା କରିବା, ଲୁହାର କାମ କରିବା, ପାଛିଆ ବୋଝେ ତିଆରି କରିବା, ନଡ଼ିଆ କତାରେ ବିଭିନ୍ନ ଜିନିଷ ତିଆରି କରିବା, ଡଙ୍ଗା ତିଆରି କରିବା ଏବଂ ମାଛ ଧରା ଜାଲ ତିଆରି କରିବା, ତାର ସିଲେଇ, ଇଏ ସବୁ କୁମ୍ଭାର, କମାର, ବାରିକ, ଭଣ୍ଡାରୀ, ଧୋବା, ଦର୍ଜି, ଇଏ ସବୁ ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁକି, ବିଶ୍ୱକର୍ମାମାନଙ୍କ ପାଇଁକି ଏ ଯୋଜନା, ଯେଉଁଥିରେ ମୁଁ ଭାବୁଛି ଯେ ସମାଜର ଗୋଟେ ବଡ଼ ବର୍ଗ ଉପକୃତ ହେବ, ସମୃଦ୍ଧ ହେବ। ଆଜିଠାରୁ ସେପ୍ଟେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଚାଲିବ। ରେଜିଷ୍ଟ୍ରେସନ କଲାପରେ 15,000 ଟଙ୍କାର ଗୋଟେ କିଟ୍ ମିଳିବ, ସେ ଯେଉଁ ଧନ୍ଦା କରିବେ ସେଥିରେ କିଟ୍ ମିଳିବ ଏବଂ ଟ୍ରେନିଂ ତାଙ୍କୁ ମିଳିବ। ସେ ଟ୍ରେନିଂ 5 ଦିନ କି 7 ଦିନିଆ ଟ୍ରେନିଂ ହେବ। ଟ୍ରେନିଂ ବେଳେ 500 ଟଙ୍କା ନାଖେ ଦିନକୁ ମିଳିବ। ତାପରେ 1,00,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ଏଇ ଲୋନ୍କୁ ନେଇ ସେ ତାଙ୍କର ବେପାର ବାଣିଜ୍ୟ କରିପାରିବେ। ତେଣୁ ଏଇଟା ବହୁତ ବଢ଼ିଆ ଯୋଜନା ଗରିବ ଲୋକମାନଙ୍କ ପାଇଁ, ଛୋଟ ଛୋଟ ବେପାର କରିବା ପାଇଁ ଇଏ ଯୋଜନା। ଆଗାମୀ ଦିନରେ ଢେଙ୍କାନାଳ ଜିଲ୍ଲାର ହଜାର ହଜାର ଶିଳ୍ପୀ ଆଉ କାରିଗର, ରାଜମିସ୍ତ୍ରୀ, ଧୋବା, ଭଣ୍ଡାରୀ ଏବଂ ଦର୍ଜି, ମୂର୍ତ୍ତିକାର, ମାଟି କାମ କରୁଥିବା କାରିଗରମାନେ, ସୁନାରୀ, ବଣିଆ, ଏମାନେ ସମସ୍ତେ ହଜାର ହଜାର ସଂଖ୍ୟାରେ ଢେଙ୍କାନାଳ ଜିଲ୍ଲାରୁ ସେମାନେ ଲାଭବାନ ହେବେ ଏବଂ ସେମାନଙ୍କୁ ଆର୍ଥିକ ସ୍ତରରେ ସହାୟତା ଯୋଗାଇ ଦିଆଯିବ, କିଛି ଋଣ ମାଧ୍ୟମରେ, ଆଉ କିଛି ଫେରସ୍ତ ନୁହେଁ, 15,000 ଟଙ୍କା କିଟ୍ କିଣିବା ପାଇଁ ଦିଆଯିବ, ଯେଉଁଟା ଫେରସ୍ତ ନୁହେଁ। ଏଇଭଳି ଭାବରେ ଆମେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାକୁ ମଧ୍ୟ ଆମ ଜିଲ୍ଲାରେ କେମିତି ଢେଙ୍କାନାଳ ଜିଲ୍ଲାରେ ସଫଳ କରିବୁ ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଗୋଟେ ମୁଁ ଭାବୁଛି ଆମ ଯେଉଁମାନେ ଅଛୁ କାଠ ମିସ୍ତ୍ରୀ ଆଉ କୁମ୍ଭାର ଆଉ ମାନେ ଛୋଟ ଛୋଟ କାରିଗରମାନଙ୍କ ପାଇଁ ଆଜି ଗୋଟେ ଶୁଭ ଦିନ, ଯେଉଁଟାକି ଆମର ସୁବର୍ଣ୍ଣର ଦିନ ବୋଲି କହିବାକୁ ଅତ୍ୟୁକ୍ତି ହେବ ନାହିଁ।